ଆଜି ଥିଲା ମୋର ଗୋଟେ ଭଉଣୀର ଜାଇ ରଗଡ଼ା। ମୋ ଭାଉଜ ତମର କ'ଣ ରଗଡ଼ା ହବ? ଏଠୁ ସମସ୍ତେ ମିଶିକି ବିରି ବଢ଼ି ପକେଇଲେ। 7 ଜଣ ସ୍ତ୍ରୀ ଲୋକ ଆଉ ତାପରେ ତାକୁ ମିଶିକି କ'ଣ ଜାଇ ରଗଡ଼ା ହେଲା। ତାକୁ ସିନ୍ଦୁର ଚନ୍ଦନ ଲଗେଇଦେଲେ। ସିଏ ଦୌଡ଼ିକି ପଳେଇଲା ଭାଉଜଙ୍କୁ ଲଗେଇବାକୁ ବିରି ଆଣ। ଏଠି ମିତା ମା ବି ବସିଛନ୍ତି, ତାକୁ ବି ସେ ଛାଡ଼ିଲାନି, ତାକୁ ଲଗେଇଲା। ମୁଁ ଚିଲଉଥିଲି ତାକୁ, ଯିଏ କହୁଛି ତାକୁ ଲଗା। ମୁଁ କିନ୍ତୁ ଖସିକି ଦୌଡ଼ିକି ପଳେଇ ଆସିଲି। ସାଇକେଲ ନେଇକି ଗଲି ଆମ ବଜାର। ମୋ ନାନୀର କିଛି କିଣାକିଣି କରିବାର ଥିଲା। ମୋ ସାଙ୍ଗକୁ ଫୁଲ ଦେଲି, ସେ ଦେଖିକି ବହୁତ ଖୁସି ହେଲା। ସାବିତ୍ରୀ ପାଇଁ କିଣାକିଣି କରିବାର ଅଛି। ମୁଁ ଆମ ବଜାର ଆସିଲି, କିଣାକିଣି କରିକି ଘରକୁ ଆସିଲି। ତାକୁ କନ୍ୟା ଡାକରା ଖାଇବା ଥିଲା, ତ ଆମେ ସମସ୍ତେ ମିଶିକି ଯାଇଥିଲୁ। ଗାଣ୍ଡୁ ତା ଭାଇ ବି ଯାଇଥିଲା। ଖୁଡ଼ି ଆମକୁ ଅଳତା ଲଗେଇଦେଲେ। ରୋଜି ଆଉ ଧକିକିନା ଗୋଟେ କପଡ଼ା ଧରିକି ମାଡ଼ ଖାଉଛନ୍ତି। ଇଏ କହୁଛି ମୋର, ସିଏ କହୁଛି ମୋର। କ'ଣ ଆମ ଗୁଗୁଲି ତା ସହିତ ଯେମିତି ଲାଗୁଛି ସେ ସେମିତି ହେଉଛି। ଇଏ ତ କୁକୁର, ତାକୁ କ'ଣ ବୁଝାଉଛି, ସେଇ ଭିତରେ ସେମିତି ହେଉଛି। ଦେଖା ହବ କାଲିକା ବ୍ଲଗ୍ରେ।